ଏଇ ଯେଉଁ ଦୁର୍ଘଟଣା ଏକ ଦୁର୍ଭାଗ୍ୟଜନକ ଏବଂ ମର୍ମନ୍ତୁ ଯେଉଁ ଦୁର୍ଘଟଣା, ଏହି ଦୁର୍ଘଟଣା କାହାରିକୁ ନ ଆସୁ, କେହି ବିପଦ ନ କାହାକୁ ନ ଆସୁ। ଗୋଟିଏ ଫ୍ୟାମିଲିର 11 ଜଣ, ଯେଉଁଟାକି ରାଜ୍ୟସଭା ସାଂସଦ ପୂର୍ବତନ ଶ୍ରମଳା ପ୍ରଧାନଙ୍କର ଫ୍ୟାମିଲି, ବରଯାତ୍ରୀ କନ୍ୟାକୁ ଭୋଜି ଭାତର ଯାଇ ଫେରିବା ବେଳେ ଏ ଘଟଣା ବହୁତ ମର୍ମନ୍ତୁଦ। ଏବଂ ଜିଲ୍ଲାପାଳ ବି ଆସିଥିଲେ, SP ଆସିଥିଲେ, ଏବଂ ତାକୁ ଖୁବ୍ ଶୀଘ୍ର ପ୍ରଶଂସା ମିଳିଛି, ତାଙ୍କ ଘରୁ ହସ୍ତାନ୍ତର ହେବ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସଦୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏଭଳି ବିପଦରେ ସେମାନେ କେମିତି ମୁକାବିଲା କରିବେ, ସରକାର ବି ତାଙ୍କ ପଛରେ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସହାୟତା କରିବେ। ଏହି ଘଟଣାର ଭବିଷ୍ୟତରେ ଯଦି ଦୁର୍ଘଟଣା ନ ଘଟି ସେ ଅଞ୍ଚଳରେ ସେ ବ୍ୟବସ୍ଥା ବି କରାଯିବ।